ଚତୁର ବ୍ୟକ୍ତିଙ୍କର 10ଟି ଲକ୍ଷଣ। ବାହାରୁ ସିଧା, ଭିତରୁ ଚତୁର। ଅଧିକ ଶୁଣନ୍ତି, କମ୍ କୁହନ୍ତି। ଶିଖିବା ପାଇଁ ମୂର୍ଖ ହେବାର ଅଭିନୟ କରନ୍ତି। ଯେତେବେଳେ ସମସ୍ତେ ଡରି ଯାଆନ୍ତି, ସେମାନେ ଶାନ୍ତ ରୁହନ୍ତି। ନୀରବତା ସେମାନଙ୍କର ରଣନୀତି। ନିଜର ପ୍ରକୃତ ଶକ୍ତି ଲୁଚାଇ ରଖନ୍ତି। କିଛି ନ କହି ଲୋକଙ୍କୁ ପଢ଼ିପାରନ୍ତି। ପ୍ରଶଂସାର ଭୋକ ନଥାଏ। ଶିଖିବା କେବେ ବନ୍ଦ କରନ୍ତି ନାହିଁ। ଚୁପଚାପ ବି ଶିଖନ୍ତି। ସତ୍ୟକୁ ହାସ୍ୟରସରେ ଉପସ୍ଥାପନ କରନ୍ତି। ରାବଣର 4ଟି ସ୍ୱପ୍ନ ଅଧା ରହିଲା। ରାବଣର ପ୍ରଥମ ସ୍ୱପ୍ନ ଥିଲା ଯେ ତାଙ୍କ ଲଙ୍କାକୁ ଘେରି ରହିଥିବା ସମୁଦ୍ରର ଲୁଣିଆ ପାଣିକୁ ମିଠା ପାଣିରେ ପରିଣତ କରିବା। ଦ୍ୱିତୀୟ ସ୍ୱପ୍ନ ଥିଲା ଯେ ସୁନାରେ ସୁଗନ୍ଧ ସୃଷ୍ଟି କରିବା। ରାବଣର ତୃତୀୟ ସ୍ୱପ୍ନ ଥିଲା ଲଙ୍କାରୁ ସ୍ୱର୍ଗକୁ ଏକ ସିଡ଼ି ନିର୍ମାଣ କରିବା। ଲଙ୍କାରୁ ସ୍ୱର୍ଗକୁ ଏକ ସିଡ଼ି ନିର୍ମାଣ କରିବା, ଯାହାଦ୍ୱାରା ସ୍ୱର୍ଗକୁ ଯିବା ପାଇଁ କାହାକୁ ମରିବାକୁ ପଡ଼ିବ ନାହିଁ। ଏବଂ ଚତୁର୍ଥ ସ୍ୱପ୍ନ ଥିଲା ଯେ ପୁଅ କେବେ ବି ତା ବାପାଙ୍କ ସାମ୍ନାରେ ମରିବ ନାହିଁ, କାରଣ ଜଣେ ବାପା ଅଧିକ ପୀଡ଼ା ନିଜ ସନ୍ତାନର ମୃତ୍ୟୁ ଖବର ଶୁଣି ଅନୁଭବ କରନ୍ତି। ପିତୃ ଅମାବାସ୍ୟା ବା ମହାଳୟା ଅମାବାସ୍ୟା। ପିତୃପକ୍ଷରେ ଆମ ପୂର୍ବପୁରୁଷମାନେ ମର୍ତ୍ତ୍ୟ ଲୋକକୁ ଆସି ଆମଠାରୁ ସେବା ପାଇ ପ୍ରସନ୍ନ ହୋଇଥାନ୍ତି। 15 ଦିନ ନିମନ୍ତେ ଆସିଥିବା ପୂର୍ବପୁରୁଷମାନେ 16 ଦିନରେ ଅର୍ଥାତ୍ ଅମାବାସ୍ୟାରେ ପିତୃପକ୍ଷର ସମାପ୍ତରେ ଭୂଗୋଳରୁ ବିଦାୟ ନେଇଥାନ୍ତି। ଏହି ଦିନ ସନ୍ଧ୍ୟା ସମୟରେ ଦକ୍ଷିଣ ଦିଗକୁ ମୁଖ କରି ରାଶି ତେଲରେ କଳା ରାଶି ବଡ଼ାସା ପକାଇ ପିତୃଙ୍କ ଉଦ୍ଦେଶ୍ୟରେ ଜଳାଇ ଦିଅନ୍ତୁ। ଏହା ପିତୃପୁରୁଷଙ୍କ ମାର୍ଗକୁ ଆଲୋକିତ କରିଥାଏ। ଏହାଦ୍ୱାରା ପିତୃପକ୍ଷ ପ୍ରସନ୍ନ ହୋଇ ସୁଖ ସମୃଦ୍ଧି ନିମନ୍ତେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। କଳହ, ପାରିବାରିକ ଉତ୍ତେଜନା ଏକ ରୋଗ ଯାହା ଜଣେ ବ୍ୟକ୍ତିକୁ ଭିତରୁ ଭାଙ୍ଗି ଦିଏ। ତେଣୁ କୁହାଯାଏ ଯେ ସମାଜ ଦ୍ୱାରା ହଇରାଣ ହେଉଥିବା ବ୍ୟକ୍ତି ଜୀବନର କୌଣସି ସମୟରେ ଉଠିପାରେ, କିନ୍ତୁ ଘର ଦ୍ୱାରା ହଇରାଣ ହେଉଥିବା ବ୍ୟକ୍ତି କେବେ ବି ଆଗକୁ ବଢ଼ିପାରେ ନାହିଁ। ତେଣୁ ପରିବାରର ଶକ୍ତି ଓ ସମର୍ଥନ ପାଇଁ ପରସ୍ପର ଉପରେ ନିର୍ଭର କରିବା ଗୁରୁତ୍ୱପୂର୍ଣ୍ଣ। ଏକୁଟିଆ ଚାଲିବା ଶିଖନ୍ତୁ। ଜୀବନର ଚଲାବାଟରେ ବହୁତ ଲୋକ କଷ୍ଟ ଦେବେ, ବେଇମାନି କରିବେ। ବହୁତ ଲୋକ ବିଶ୍ୱାସଘାତକତା କରିବେ। ବହୁତ ଲୋକ ଭଲ ପାଇବା ନାମରେ ଅଭିନୟ କରିବେ। ବନ୍ଧୁତ୍ୱର ସୁଯୋଗ ନେଇ ଆପଣଙ୍କୁ ବ୍ୟବହାର କରିବେ। ତେବେ ଜୀବନରେ ସବୁକିଛି ଇଗ୍ନୋର କରି ଆଗେଇ ଚାଲନ୍ତୁ। ଦେଖିବେ ସମସ୍ତେ ଆପଣଙ୍କ ପଛରେ ପଡ଼ି ରହିବେ। ଜୟ ଶ୍ରୀ ଜଗନ୍ନାଥ।